ଆଜି ଅସଟିରେ ଆଲୋ ନାନୀ ରେ ନାନୀ ଆରେ ସବୁ ଶୋଇ ପଡିଲ ନା କଣ? ଆରେ ସୋନୁ ଆରେ ରମେଶ ଏତେ ଦିନେ ନାନୀ କଥା ମନେ ପଡିଲା? ଆଲୋ ନାନୀ ଶୋଇ ପଡିଥିଲୁ ନା କଣ? ଆରେ ନାଇଁ ମ ତୋ ଭେଣେଇ ମାଛ ଦିଟା ଆଣିଥିଲେ ତାକୁ ଟିକେ ବାରିପଟେ ଦଉଥିଲି ପରା। ହଉ ହଉ ନେଲୁ ଏ ପରିବା ଦିଟା ବାଡିରୁ ଆଣିଥିଲେ ନେଇ ରଖ। ଆଉ ଆମ ସରୋଜ ବାବୁ କୁଆଡେ ଗଲେ? ଆରେ ତାଙ୍କ କଥା ଆଉ ପଚାରନା, ସେ କଣ 5 ମିନିଟ ଘରେ ରହୁଛନ୍ତି କି? କାଇଁ କଣ ହେଲା କିଲୋ ନାନୀ? ସେ କଥା ପରେ, ତୁ ଆଗ ଗୋଡ ହାତ ଧୋଇ ଆସିଲୁ, ମୁଁ ତୋ ପାଇଁ ଜଳଖିଆ ବାଢୁଛି। ହଁ ଲୋ ନାନୀ ସକାଳୁ ଗାଁରୁ ବାହାରିଥିଲି କିଛି ବି ଖାଇନି, ଭାରି ଭୋକ ଲାଗୁଛି। ହଉ ହଉ ଯା ଯା ଧୁଆ ଧୋଇ ହେଇକି ଆସେ, ମୁଁ ଜଳଖିଆ ଆଣୁଛି। ଏ ବସ୍ତା ଧୋଇଲୁ ରୋଷେଇ ଘରେ ରଖିଦବା। ହଁ ହଁ ଚାଲ ତ ଚାଲ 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 ବୁଝିଲୁ ନାନୀ, ଗୋଟାଏ ଯୋଗ୍ୟବନ୍ତ ପୁଅ ତୁ ପାଇଛୁ। ହଁ ରେ, ତମାନେ ଏଠି ସହରରେ ରହିଲ, ଗୋଟିଏ ପୁଅକୁ ଜନ୍ମ ଦେଇ ପାଠ ସାଠ ପଢାଇ ମଣିଷ କଲ। ସିଏ BSc ପାସ୍ କଲା, କେତେ ଆନନ୍ଦର କଥା। ଆଉ ମୋର ତିନିଟା ଯୋଗ୍ୟବନ୍ତ ପୁଅ, ଗୋଟିଏ ସେଥିରୁ 5 ଥରରେ ମ୍ୟାଟ୍ରିକ ପାସ୍ କରି ଫିଲ୍ମରେ ହିରୋ ହେବାର ସ୍ୱପ୍ନ ଦେଖିବାରେ ବ୍ୟସ୍ତ। ଆଉ ଗୋଟାଏ ରାତାରାତି କରୋଡପତି ହେବା ପାଇଁ ଟଙ୍କା ପଛରେ ଦୌଡୁଛି। ଆଉ ଛୋଟ ସାହାଯ୍ୟ ସିଏ ତ ଆମ ଜିଲ୍ଲାର ତେନ୍ଦୁଲକର ସାଜି, ଆଜି ଏଠି ତ କାଲି ସେଠି କ୍ରିକେଟ ମ୍ୟାଚ ଖେଳିବାରେ ବ୍ୟସ୍ତ। ଆରେ ପିଲା ଲୋକ ଆଜି ବୁଝୁନାହାନ୍ତି, କାଲିକି ବଦଳି ଯିବେନି। ଆଉ କହ ତ ଗାଁ ଖବର କଣ? ଆରେ ଗାଁ ଖବର ଆଉ କଣ, ଏବେ ଗାଁରେ ସହରୀ ହାୱା ବାଜିଗଲାଣି। ଯେ ଯାହା ହାତରେ 14 ପା, ଖାଲି ସାରଙ୍କ ଡରରେ ବେଶୀ ଉତ୍ପାତ ହେଇପାରୁନାହାନ୍ତି। ହଁ କିଏ? ସତ୍ୟପ୍ରକାଶ ସାର୍? ହଁ, ସିଏ ଘର ଘର ବୁଲି ଯୁବା ପିଲାଙ୍କୁ ଶିକ୍ଷା ଦଉଛନ୍ତି। ସାର୍ ଭଲ ଅଛନ୍ତି ତ? ଆରେ ସାର୍ ବି ଆସିଛନ୍ତି, ଏଠିକି ଆସିବେ ବୋଲି କହୁଥିଲେ। ସାର୍ ଆମ ଘରକୁ ଆସିବେ? ଯାହା ହଉ ଭଲ ହେଲା, ମୁଁ ମନେ ମନେ ପ୍ରାର୍ଥନା କରୁଥିଲି, ନହେଲେ ଏ ବାପ ପୁଅ ଯେ ଯାହାର ଜିଦ୍ରେ ଅଟଳ। କୋଉ କଥା କିଲୋ ନାନୀ? ତୁ ତ ଅଛୁ ସବୁ ଜାଣିବୁ। ଆଉ କଣ ଆଣିବି କହିଲୁ? ନାଇଁ ନାଇଁ ନାନୀ, ପେଟ ପୁରା ବୁଲିଗଲା। ଓହୋ ହଉ ରହ, ମୁଁ ଚା ନେଇ ଆସୁଛି। ଆରେ ମାମୁଁ ତମେ କେତେବେଳେ ଆସିଲ? ପ୍ରଣାମ। ହେଲା ହେଲା ହେଲା, ପ୍ରଭୁ ଆଶୀର୍ବାଦ କରନ୍ତୁ। ଆରେ ତୋର ଖୁସି ଖବର ଶୁଣି ମୁଁ ତତେ ବଧେଇ ଜଣାଇବା ପାଇଁ ଧାଇଁ ଆସିଲି। ଧନ୍ୟବାଦ ମାମୁଁ। ଆଉ ଗାଁରେ ମାଇଁ, ଟୁକୁନା, ବୁଲା, ଲାଲୁ ସବୁ କେମିତି ଅଛନ୍ତି? ମାଇଁ ତ ଭଲ ଅଛି, କିନ୍ତୁ ତୋର ସେ ଭାଇମାନଙ୍କ କଥା ପଚାରନି। ସେମାନେ ସବୁ ଆକାଶରେ ଗୋଟେ ସ୍ୱପ୍ନ ଦେଖୁଛନ୍ତି। କଣ ଏମିତି କହୁଛ ମୋ ମାମୁଁ? ଆରେ ଠିକ କଥା କହୁଛି, ସେମାନେ କଣ ତୋ ଭଳିଆ ସୁଧାର ହେଇଛନ୍ତି? ପାଠ ସାଠ ତ ପଢିଲେନି, ବିଲ ବାଡି କାମ କରିବାର ଆଗ୍ରହ ବି ନାହିଁ, ସବୁ ଖାଲି ବିଜନେସ କରିବେ ବୋଲି ମାତିଛନ୍ତି। ଭଲ କଥା ତ, ବିଜନେସ କଲେ ଖରାପ କଣ? ଆରେ ବିଜନେସ କଣ ସମସ୍ତଙ୍କ ଦ୍ୱାରା ହୁଏ ପୁଅ? ଏଇ ତୋ କଥା ଦେଖୁନୁ, ତୁ BSc ପାସ୍ କଲୁ, ଏବେ ଇଞ୍ଜିନିୟର କି ଡାକ୍ତର ହେବୁ, ସମାଜରେ ତୋର ଗୋଟେ ସମ୍ମାନ ରହିବ ନା ନାଇଁ? ମୁଁ କିନ୍ତୁ ଇଞ୍ଜିନିୟର କି ଡାକ୍ତର ହେବି ନାହିଁ ମାମୁଁ। ଆଉ କଣ କରିବୁ? ନେ ନେ ଚା ଧର। ହଁ ହଁ ଦେ ଦେ। ସେଇ କଥା ପରା ବାବୁଲା, ସେ ଜିଦ୍ ଧରିଛି ପ୍ରଚାରକ ପାଳକ ହେବ, ବାଇବେଲ ଟ୍ରେନିଂ ନେଇ ପ୍ରଭୁଙ୍କ ବାକ୍ୟ ପ୍ରଚାର କରିବ। ଆରେ ଏ କି କଥା? ବାପା ଇଆଡେ ତାର ଜିଦ୍ ଧରିଛନ୍ତି ସେ ଡାକ୍ତରୀ ପଢିବ, ସେଥିପାଇଁ ତାଙ୍କୁ ନିଦ ହଉନି। ମୁଁ ଏବେ କୁଆଡକୁ ହେବି କହିଲୁ? ବାଇବେଲ ଟ୍ରେନିଂ ନେଇ ପ୍ରଭୁଙ୍କ ସୁସମାଚାର ପ୍ରଚାର କରିବା କଣ ଭୁଲ ମାମୁଁ? ଦେଖୁଛୁ ତ ପାଳକ ପ୍ରଚାରକ ମାନଙ୍କର ଅବସ୍ଥା କଣ ହଉଛି। କୋଉଠି ମାଡ଼ ଖାଉଛନ୍ତି, କୋଉଠି ଅପମାନିତ ହଉଛନ୍ତି, ଆଉ କୋଉଠି ସେମାନଙ୍କୁ ନିଜ ଜୀବନ ହରାଇବାକୁ ବି ପଡୁଛି। ସେଥିପାଇଁ ମୋର ଭୟ ନାହିଁ ମାମୁଁ। ଯୀଶୁ ପରା ନିଜେ କହିଥିଲେ, ଯେଉଁମାନେ ଶରୀରକୁ ବଧ କରନ୍ତି ତାପରେ ଆଉ କିଛି କରିପାରନ୍ତି ନାହିଁ, ସେମାନଙ୍କୁ ଭୟ କର ନାହିଁ, ମାତ୍ର ବଧ କରି ନରକରେ ନିକ୍ଷେପ କରିବା ନିମନ୍ତେ ଯେଉଁ ଈଶ୍ୱରଙ୍କର ଅଧିକାର ଅଛି ତାହାଙ୍କୁ ଭୟ କର। ହେଲା ଯେ ତୁ ସେ କାମ କରିବା ପାଇଁ କାହିଁକି ମନ ବଳଉଛୁ କହିଲୁ? ମାମୁଁ, ଈଶ୍ୱର ମଣିଷମାନଙ୍କୁ ଖାଲି ଖାଇ ପିଇ ମଉଜ ମଜଲିସ କରି ଜୀବନ କଟାଇବାକୁ ସୃଷ୍ଟି କରିନାହାନ୍ତି, ମାତ୍ର ତାଙ୍କର ଉଦ୍ଦେଶ୍ୟ ପୂର୍ଣ୍ଣ କରି ତାଙ୍କର ଗୌରବ ଏହି ଜଗତରେ ପ୍ରକାଶ କରିବା ପାଇଁ ସେ ଆହ୍ୱାନ କରିଛନ୍ତି। ଆରେ କଣ ଖାଲି ତତେ ଆହ୍ୱାନ କରିଛନ୍ତି? ଯେଉଁମାନେ ଈଶ୍ୱରଙ୍କ ବାକ୍ୟ ବାଇବଲକୁ ଉତ୍ତମ ରୂପେ ପଢ଼ିଛନ୍ତି, କେବଳ ସେଇମାନେ ସେ ଆହ୍ୱାନର ଅର୍ଥ ବୁଝିପାରିବେ ମାମୁଁ, ସମସ୍ତେ ନୁହନ୍ତି। ମୁଁ ଏବେ କାହାର ହେବି କହିଲୁ? ପୁଅର ହେବି ନା ବାପର ହେବି? ହଁ ଲୋ ନାନୀ, ସୋନୁ ବି କିଛି ଭୁଲ କଥା କହୁନି। ଆମେ ବୋଧେ ପ୍ରକୃତରେ ବାଇବଲକୁ ଠିକ ଭାବେ ବୁଝିନୁ। ବୁଝିଲ ଭାଇ, ମୁଁ ପ୍ରଥମେ ଶୁଣି ଅବାକ ହେଇଗଲି।
ହେଲେ ସିଏ ଯେତେବେଳେ ନିଜେ ଗୋଟେ ନିଷ୍ପତ୍ତି ନେଇଛି ସେଇ କଥା ପରା ଇଏ କଣ ବୁଝୁଛନ୍ତି? ତମେ ଆଉ ବେଶୀ ଭଲେ ହୁଅ ନାହିଁ ପୁଷ୍ପା। ମୁଁ ସବୁଆଡେ ଦୌଡ଼ା ଦୌଡ଼ି କରି ପୁଅକୁ ମୋର ମେଡିକାଲରେ ପଢ଼େଇବା ପାଇଁ ବନ୍ଦୋବସ୍ତ କଲା ବେଳକୁ ସିଏ ବାଇବଲ ଟ୍ରେନିଂ ନେବାକୁ ଜିଦ୍ ଧରିଛି। ଏଇଟା କ'ଣ ଠିକ୍ ନିଷ୍ପତ୍ତି? କୋଉ ଖରାପ ନିଷ୍ପତ୍ତି ଯେ? ପାଠ ସାଠ ପଢିଲା, ଭଲ ମନ୍ଦର ବୁଦ୍ଧି ତାର ହେଲାଣି, ତାର ନିଜ ଇଚ୍ଛାରେ ସେ ଯଦି କହୁଛି ପ୍ରଭୁଙ୍କ କାମ ପାଇଁ ଯିବ ବୋଲି ଯାଉ ଯାଉ, ତମର କ'ଣ ଅଛି? ଏତେ ପରିଶ୍ରମ କରି ମୁଠା ମୁଠା ଟଙ୍କା ଖର୍ଚ୍ଚ କରି ଶିକ୍ଷିତ କଲି, କ'ଣ ଗୋଟେ ପାଳକ ପ୍ରଚାର କରିବା ପାଇଁ? ପାଳକ ପ୍ରଚାର କହିଲେ କଣ କ୍ଷତି ହବ ଯେ? ନାଇଁ କେତେ ଟଙ୍କା କମେଇବ ସେ କାମରେ? କଣଟା ସମ୍ମାନ ଅଛି ସେ ପଦରେ? ସରୋଜ ପଟ୍ଟନାୟକର ଏକମାତ୍ର ପୁତ୍ର ସୌମ୍ୟ ରଞ୍ଜନ ପଟ୍ଟନାୟକ ଗୋଟେ ପ୍ରଚାରକ ହେଲେ ସମାଜରେ ତ ମୋର ଇଜ୍ଜତ ଖାଲି ବଢିଯିବ ଆଉ। ନାଇଁ ନାଇଁ, ଡାକ୍ତର ବୋଲି ଶୁଣିଦେଲେ ତ ତମକୁ ସ୍ୱର୍ଗ ଦେଖିଲା ଭଳି ଲାଗିବ। ଆରେ ଯାଅ ମ, ତମେ କ'ଣ ଜାଣିଛ ସୋସାଇଟିରେ ଷ୍ଟାଟସ୍ କାହାକୁ କୁହାଯାଏ? ମୁଁ କହୁଛି ସୋମୁ ଡାକ୍ତରୀ ପଢିବ ମାନେ ପଢିବ। ନା, ସେ ବାଇବେଲ ଟ୍ରେନିଂ ନବ। କହୁଛି ପରା ଡାକ୍ତରୀ ପଢିବ। ଆସନ୍ତୁ ଆସନ୍ତୁ, ଦ୍ୱାର ଖୋଲା ଅଛି। ଆରେ ସରୋଜ ବାବୁ, ଏତେ ଜୋରରେ ପାଟି କରୁଛନ୍ତି ଯେ ଦାଣ୍ଡ ଦ୍ୱାର ପର୍ଯ୍ୟନ୍ତ ଶୁଭୁଛି। ସାର୍ ନମସ୍କାର ନମସ୍କାର। ନମସ୍କାର ନମସ୍କାର। କ'ଣ ହେଇଛି? କିଏ କିଏ ଟ୍ରେନିଂ ନବ? ନାଇଁ ମୋ ସାର୍, ଆମର ଏଇ ସୋମୁ, ତା କଥା ନେଇ ଯୁକ୍ତି ଚାଲିଥିଲା। ୟାଙ୍କର ପୁରା ଜିଦ୍ ପୁଅକୁ ଡାକ୍ତରୀ ପଢେଇବେ, ଆଉ ପୁଅ ଆମର ଜିଦ୍ ଧରିଛି, ପ୍ରଭୁ ତାକୁ ଆହ୍ୱାନ କରିଛନ୍ତି, ସେ ପ୍ରଭୁଙ୍କ କାର୍ଯ୍ୟ କରିବ ଆଉ ବାଇବେଲ ଟ୍ରେନିଂରେ ଯିବ। ହଁ, ପିଲା ଯଦି ତା ଇଚ୍ଛାରେ କହୁଛି ବାଇବେଲ ଟ୍ରେନିଂ ନେବାକୁ, ଯିବ, ଯାଉ। ଆପଣ କଥା କହୁଛନ୍ତି କାହିଁକି? ପ୍ରଭୁଙ୍କ ଆହ୍ୱାନକୁ ପ୍ରତ୍ୟାଖ୍ୟାନ କରିବା ଉଚିତ ନୁହେଁ। ତା ମାନେ ସାର୍ ମୁଁ ବାପା ମୋର ପୁଅ ଉପରେ କିଛି ଅଧିକାର ନାହିଁ? କିଏ କହିଲା ନାହିଁ ବୋଲି? ଅଛି। ପବିତ୍ର ଧର୍ମଶାସ୍ତ୍ର ବାଇବଲ ମାଥ୍ୟୁ ତାର 4 ପର୍ବରେ 21 ଆଉ 22 ପଦରେ ଲେଖାଯାଏ। ଭଉଣୀ ଟିକେ ପଢ଼ିଲେ ମାଥ୍ୟୁ 4 ପର୍ବ 21 ପଦ ନିଅନ୍ତୁ ବାଇବଲ। ହଁ ହଁ, ପଢୁଛି। ପୁଣି ସେ ସେଠାରୁ ଆଗକୁ ଯାଇ ଜେବଦୀଙ୍କ ପୁତ୍ର ଯାକୁବ ଓ ତାଙ୍କ ଭାଇ ଯୋହନ ନାମକ ଆଉ 2 ଭାଇଙ୍କି ସେମାନଙ୍କ ପିତା ଜେବଦୀଙ୍କ ସହିତ ନୌକାରେ ଜାଲ ସଜାଡୁଥିବା ଦେଖି ସେମାନଙ୍କୁ ଡାକିଲେ। ସେଥିରେ ସେମାନେ ସେଇକ୍ଷଣି ନୌକା ଓ ସେମାନଙ୍କର ପିତାଙ୍କୁ ଛାଡ଼ି ତାହାଙ୍କର ଅନୁଗମନ କଲେ। ଶୁଣିଲେ ତ, ପ୍ରଭୁ ଯୀଶୁଙ୍କ ଆହ୍ୱାନ ପାଇ ଜେବଦୀଙ୍କ 2 ପୁତ୍ର କିପରି ସେଇକ୍ଷଣି ସେମାନଙ୍କ ପିତା, ଘରଦ୍ୱାର, ବ୍ୟବସାୟ ସବୁ ଛାଡ଼ି ପ୍ରଭୁ ଯୀଶୁଙ୍କର ଅନୁସରଣ କଲେ। ଜାଣନ୍ତି ପ୍ରଭୁଙ୍କ ବାକ୍ୟରେ କ'ଣ ଲେଖାଯାଏ? ସର୍ବପ୍ରଥମେ ତୁମେ ଈଶ୍ୱରଙ୍କ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର, ତହିଁରେ ତୁମକୁ ସବୁ ଦିଆଯିବ। ରାଜା ସଲୋମନ ଈଶ୍ୱରଙ୍କୁ ଖାଲି ଜ୍ଞାନ ମାଗିଲେ, କିନ୍ତୁ ଈଶ୍ୱର ତାଙ୍କୁ ଜ୍ଞାନ ସହିତ ଧନ ମାନ ସବୁରେ ପରିପୂର୍ଣ୍ଣ କଲେ। ଆପଣ ଏଇ ଜଗତର ମାନ ସମ୍ମାନ ପାଇଁ ଚିନ୍ତା କରୁଛନ୍ତି, କିନ୍ତୁ ପ୍ରଭୁ ଚାହାନ୍ତି ପ୍ରତ୍ୟେକ ମଣିଷ ପ୍ରଥମେ ପ୍ରଭୁଙ୍କୁ ସମ୍ମାନ ଦେଉ। ଆପଣଙ୍କ ପୁଅ ସୋମୁ ଠିକ୍ ପଥ ବାଛିଛି। ହଁ ସାର୍, ମୁଁ ବି ସେଇ କଥା ଭାଇଙ୍କୁ ବୁଝାଉଥିଲି। ପୁଅର ଯଥେଷ୍ଟ ଜ୍ଞାନ ହେଇଛି, ଭଲ ମନ୍ଦ ବିଚାର କରିବାର ଜ୍ଞାନ ପ୍ରଭୁ ତାକୁ ଦେଇଛନ୍ତି। ତେଣୁ ଏତେ ଚୁପ୍। ଆଚ୍ଛା, ଗୋଟେ ସତ୍ୟ ସାକ୍ଷ୍ୟ ଶୁଣନ୍ତୁ। ପ୍ରଭୁଙ୍କର ଜଣେ ଦାସ, ସେ 6 ବର୍ଷ ବୟସରୁ ପ୍ରଭୁଙ୍କୁ ଗ୍ରହଣ କରିଥିଲେ। ଯେତେବେଳେ ସେ ପ୍ରାପ୍ତ ବୟସ୍କ ହେଲେ, ସେ ଜଣେ ଡାକ୍ତର ହେବା ପାଇଁ ସ୍ଥିର କରି ଡାକ୍ତରୀ ପଢ଼ିବା ପାଇଁ ଜୋରସୋରରେ ଲାଗି ପଡ଼ିଲେ। କିନ୍ତୁ ହଠାତ୍ ସେ ପ୍ରଭୁଙ୍କଠାରୁ ଆହ୍ୱାନ ପାଇଲେ ତାଙ୍କ ସେବା କାର୍ଯ୍ୟ କରିବାକୁ। ସେ ବହୁତ ହତାଶ ନିରାଶ ହେଇଗଲେ। କାନ୍ଦି କାନ୍ଦି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କଲେ, ପ୍ରଭୁ, ମୁଁ ଡାକ୍ତର ହେଇ ମଧ୍ୟ ତୁମ ସେବା କରିବି, ଅନେକ ରୋଗୀଙ୍କୁ ସୁସ୍ଥ କରିବି, ସେମାନଙ୍କୁ ତୁମ ବାକ୍ୟ କହିବି। କିନ୍ତୁ ପ୍ରଭୁ କହିଲେ, ତୁ ମୋର ଅନୁଗମନ କର, ମୁଁ ତୋ ଦ୍ୱାରା ଅନେକ କାର୍ଯ୍ୟ ସାଧନ କରିବି। ସେ କହିଲେ, ନାଇଁ ପ୍ରଭୁ, ମୁଁ ଡାକ୍ତର ହେବା ପାଇଁ ଚାହେଁ। ପ୍ରଭୁ କହିଲେ, ମୋର ସେବା କାର୍ଯ୍ୟ କଲେ ଡାକ୍ତର ଠାରୁ ବି ବଡ଼ ଡାକ୍ତର ହବୁ। ଆଉ ଶେଷରେ ସେ ପ୍ରଭୁଙ୍କ କଥା ରଖି ତାଙ୍କ ସେବା କାର୍ଯ୍ୟ କଲେ। ବର୍ତ୍ତମାନ ତାଙ୍କ ପ୍ରାର୍ଥନା ଦ୍ୱାରା ଶହ ଶହ ରୋଗୀ ସୁସ୍ଥ ହେଉଛନ୍ତି। ଏମିତିକି ଡାକ୍ତରମାନେ ଯେଉଁଠି ହାତ ଟେକି ଦେଉଛନ୍ତି, ପ୍ରଭୁଙ୍କର ଦାସ ସେମାନଙ୍କୁ ସୁସ୍ଥ କରୁଛନ୍ତି। ୟାଠାରୁ ଭଳି ଆଶ୍ଚର୍ଯ୍ୟ କଥା ଆଉ କ'ଣ ହେଇପାରେ? ଆରେ ସାର୍ ନମସ୍କାର। ସାର୍ ନମସ୍କାର ନମସ୍କାର ସୋମୁ, କଂଗ୍ରାଚୁଲେସନ୍। ଧନ୍ୟବାଦ ସାର୍। ଡିଷ୍ଟିଂସନ୍ ସହ ଫାର୍ଷ୍ଟ କ୍ଲାସ୍ ପାଇଲ। ଆଉ ଆମର ମିଠା କାହିଁ? ଆରେ ମା ଏ ପର୍ଯ୍ୟନ୍ତ ଆପଣଙ୍କୁ ମିଠା ଦେଇନାହାନ୍ତି? ମା? ହଁ ହଁ, ଆରେ ଆରେ ମୁଁ ଭୁଲି ଯାଇଛି, ଆଣୁଛି ଆଣୁଛି। ଆରେ ନାଇଁ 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 ନାଇଁ, ମୁଁ ଏମିତି ଥଟ୍ଟାରେ କହିଲି ଭଉଣୀ। ହଁ ସୋମୁ, ସାର୍। ମୁଁ ଶୁଣି ଖୁସି ହେଲି ଯେ ତମେ ବାଇବେଲ ଟ୍ରେନିଂ ନେବାକୁ ସ୍ଥିର କରିଛ। ହଁ ସାର୍, କିନ୍ତୁ ବାପା ମୋତେ କ୍ଷମା କରିଦିଅ ବାପା, ମୁଁ ତମ ମନରେ ଦୁଃଖ ଦେଇଛି, କିନ୍ତୁ ପ୍ରଭୁ ଯୀଶୁଙ୍କ ଆହ୍ୱାନକୁ ମୁଁ ପ୍ରତ୍ୟାଖ୍ୟାନ କରିପାରୁନି ବାପା। ନାଇଁ ରେ ପୁଅ, ନାଇଁ, ମୁଁ ଭୁଲ ବୁଝିଥିଲି। ହେଲେ ସାର୍ ମୋର ଆଖି ଖୋଲି ଦେଇଛନ୍ତି। ତୁ ଯାହା ଚାହୁଁଛୁ ସେଇଆ ହବ ବାପା। ହଁ, ପ୍ରଭୁ ଯୀଶୁଙ୍କର ସେବା କାର୍ଯ୍ୟ କରି
ডাক্তার তুমি আহুরি বড় ডাক্তার হবু প্রভু তোতে আশীর্বাদ করু ধন্যবাদ বাপା। আরে ইয়ে পুষ্পা দিও মতে সে মিঠা দিও মু আଜି নিজ হাତରେ ସମସ୍ତଙ୍କୁ ମିଠା କହିବି